ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ବାତ୍ୟା ଦାନା ଆସୁଛି, ସେଥିପାଇଁ ପାଗ ଦେଖ, ପାଗ ପୁରା କୋହଲା ହେଇଯାଇଛି। ଦେଖନ୍ତୁ କେମିତି ପୁରା କୋହଲା ହେଇଯାଇଛି। ସକାଳୁ ଏମିତି କୋହଲା ହେଇଗଲାଣି। ଯେହେତୁ ଭଦ୍ରକରେ ଲ୍ୟାଣ୍ଡଫଲ୍ ହେବାର ଅଛି ଧାମରାରେ, ତ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ବେଶୀ ବିପଦ ଅଛି। ସେଥିପାଇଁ ପାଗ ଧୀରେ ଧୀରେ କୋହଲା ହେଇଗଲାଣି। ବହୁତ ଡର ଲାଗୁଛି, କ'ଣ ହେବ କିଏ ଜାଣେ। ଦେଖନ୍ତୁ କେମିତିଆ ପାଗ ହେଇଯାଇଛି। ଯଦି ଜୋରସେ ବାତ୍ୟା ହେଲା, ଧାନ ଗଛ ଗୁଡ଼ା ସବୁ ବର୍ତ୍ତମାନ ନଷ୍ଟ ହେଇଯିବ, କାରଣ ବର୍ତ୍ତମାନ ଧାନ ପେଟରେ ଅଛି ନା। ସେଥିପାଇଁ ଭଦ୍ରକକୁ ଯେହେତୁ ଜୋର ହେବାର ଅଛି, ବର୍ତ୍ତମାନ ସମସ୍ତେ ସଜାଗ ବି ଅଛନ୍ତି ଲୋକମାନେ। କିନ୍ତୁ ପାଗ ଧୀରେ ଧୀରେ କୋହଲା ହେଇ ଆସିଲାଣି। ଦେଖନ୍ତୁ କେମିତିଆ ପାଗ ହେଲାଣି। କ'ଣ ହେବ କିଛି ଜଣା ନାହିଁ। ଲାଗୁଛି ଜୋର ହେଇପାରେ। କ'ଣ ହେବ ସେମିତି କିଛି ନାହିଁ। ଦେଖନ୍ତୁ କେମିତି କ'ଣ ହେଲାଣି ସବୁ। ତାହେଲେ ସବୁ ପାଗ କୋହଲା ହେଇଗଲାଣି। ଧୀରେ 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 ମାନେ ତା ବାତ୍ୟାର ଟାଇମ୍ ଆସିଲାଣି ନା, ସେଥିପାଇଁ ପାଗ ଧୀରେ ଧୀରେ କୋହଲା ହେଇଗଲାଣି। ଦେଖନ୍ତୁ କେମିତି ପାଗର ଅବସ୍ଥା। ପାଗ ଧୀରେ ଧୀରେ ଚେଞ୍ଜ, ହଠାତ୍ ଖରା ହେଉଥିଲା, ହଠାତ୍ ପାଗ ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେମିତିଆ ପାଗ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପାଗ ପୁରା ଚେଞ୍ଜ ହେଇଗଲାଣି। ପୁରା ଲାଗୁଛି ବର୍ଷାଟା ହେବ ଜୋରରେ। କ'ଣ ହେବ କିଏ ଜାଣେ, ବର୍ଷା ହେବ କି ବାତ୍ୟା ହେବ। ଯଦି ବାତ୍ୟାଟା ଜୋର ହେଲା ତ ନଷ୍ଟ ହେଇଯିବ ସବୁ। କିଛି ନ ହଉ, ସମସ୍ତେ ଭଲରେ ଭଲରେ ସେଫ୍ ହେଇଯାଆନ୍ତୁ। ଦେଖନ୍ତୁ ଧୀରେ ଧୀରେ ପାଗ କେମିତି ହେଲାଣି। ବର୍ତ୍ତମାନ ପାଗର ଅବସ୍ଥା କେମିତି ଧୀରେ ଧୀରେ ଚେଞ୍ଜ ହେଇଗଲାଣି ପୁରା। ଆକାଶ ବି ଦେଖନ୍ତୁ କେତେ କୋହଲା ହେଇଯାଇଛି ପୁରା। ବର୍ଷା ହବ ଲାଗୁଛି ଅଧଘଣ୍ଟେ ଘଣ୍ଟେ ଭିତରେ। ଯଦି ବାତ୍ୟା ହେଲା, ସବୁ ନଷ୍ଟ ହେଇଯିବ ପୁରା। ବର୍ତ୍ତମାନ ଧାନ ଗଛରେ ବି, ପେଟରେ ବି ଧାନ ଅଛି ନା, ସିଏ ବି ବାହାରିନି ବାହାରକୁ, ସିଏ ବି ନଷ୍ଟ ହେଇଯିବ। ଯଦି ପବନଟା ଜୋରସେ ହେଲା, ବେଶୀ ନଷ୍ଟ କରିବ ଧାନକୁ। ବର୍ତ୍ତମାନ ଚାଷ ଉପରେ ଇଫେକ୍ଟ ପଡ଼ିବ। ଯଦି ବର୍ତ୍ତମାନ ବେଶୀ ଧାନ, ଯେହେତୁ ବର୍ତ୍ତମାନ ଧାନ ଚାଷ ଚାଲିଛି, ଧାନ ବେଶୀ ଇଫେକ୍ଟ ହେବ। ଟିକେ ଟିକେ ପବନ ବି ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି ଆମ ପଟରେ। ଦେଖନ୍ତୁ ଦେଖନ୍ତୁ, ପବନ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଆମ ପଟରେ। ଲାଗୁଛି ଷ୍ଟାର୍ଟ ହେଇଯିବ ୟା ଭିତରେ। ପବନର ବେଗ ବି ଧୀରେ ଧୀରେ ବଢ଼ିଲାଣି। ଧାନ ଦେଖନ୍ତୁ, ଗଛର ବର୍ତ୍ତମାନ ପେଟ ଭିତରେ ଧାନ ଅଛି, ଗଛରେ ଅଛି। ବର୍ତ୍ତମାନ ଯଦି ପବନ ଜୋରସେ ହେଲା, ତାହେଲେ ଗୋଟେ ସବୁ ଭାଙ୍ଗି ପଡ଼ିବ। ଦେଖନ୍ତୁ କେମିତି ପବନର ଗତିବିଧି। ଦେଖନ୍ତୁ କେତେ ଜୋର ପବନ ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ପବନ ବି ବଢ଼ିଲାଣି। ଲାଗୁଛି ଘଣ୍ଟେ ଭିତରେ ପବନ ବି ବଢ଼ିଯିବ। ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଛି। ଧୀରେ ଧୀରେ ପବନର ମାତ୍ରା ଦେଖନ୍ତୁ କେମିତି ବଢ଼ିଲାଣି। ତ କ'ଣ ହେଉଛି ଜଣା ପଡ଼ିବ। ତ ଏବେ ତ ଏତିକିରେ ଅଛି। ପବନ ଧୀରେ ଧୀରେ ବଢ଼ିଲେ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଆମ ଏରିଆରେ ବାତ୍ୟାର ସ୍ଥିତି। ତ ଆପଣମାନେ ବି ସିଓର ଜଣେଇବେ ଆପଣଙ୍କ ଏରିଆରେ କେମିତି ବାତ୍ୟାର ସ୍ଥିତି। ତ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ତ ବାତ୍ୟା ପାଇଁ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ। ନିଜର ଘରେ ସବୁ ଜିନିଷ ସୁରକ୍ଷିତ ଭାବରେ ରଖନ୍ତୁ। ମୁଁ ବି ବହୁତ ସଜାଗରେ ଅଛି। ନିଜ ଜିନିଷ ପ୍ୟାକ୍ କରି ରଖନ୍ତୁ, ନିଜେ ବି ସେଫ୍ଟି ରୁହନ୍ତୁ। ଯେହେତୁ ଜୀବନ ହେଉଛି ଅମୂଲ୍ୟ, ତ ଆପଣମାନେ ସମସ୍ତେ ନିଜ ଜୀବନକୁ କେୟାର କରିକି ସବୁ ଜିନିଷ ସାଇତି କରି ରଖିକି ବାତ୍ୟାରୁ ସୁରକ୍ଷିତ ରୁହନ୍ତୁ।